ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ବହୁତ ସାରା ଭଲ ପାଇବା। ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଦେଖିପାରୁଛନ୍ତି, ସକାଳୁ ସକାଳୁ ମୁଁ ପରିବା କାଟିବା ପାଇଁ ବସିଯାଇଛି। ତ ଆଜି ବ୍ରେକଫାଷ୍ଟରେ ଆକ୍ଚୁଆଲି ରୁଟି ଆଉ ସନ୍ତୁଳା ଖିଆଯିବ। ସେଥିପାଇଁ ମୁଁ ଟିକେ ସନ୍ତୁଳା କରିବା ପାଇଁ ପରିବା କାଟି ନେଉଛି। ସେତିକି ଭିତରେ ବେବି ମୋତେ ବହୁତ ହଇରାଣ କରୁଛି। ସେଥିପାଇଁ ମୁଁ ଆଉ ସେଇ ଟାଇମ୍ରେ ଭଏସ୍ ରେକର୍ଡ଼ିଂ କରିପାରିଲିନି ଭିଡ଼ିଓ ସହିତ। ଭାବିଲି ପରେ ଏଡ଼ିଟିଂ କଲାବେଳେ ଆପଣମାନଙ୍କୁ ଭଏସ୍ ଦେଇ। ତା ଛଡ଼ା ଭିଡ଼ିଓଟିକୁ ମଧ୍ୟ ମୁଁ ଏଠି ଟିକେ ସ୍ପିଡ଼ ମୋସନ୍ରେ କରିନେଇଛି, କାହିଁକିନା ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି, ଆପଣମାନେ ଦେଖିଲେ ବୋରିଂ ହେଇଯିବେ। ତ ମୁଁ ତ କେବେ ବି ଚାହିଁବିନି ଆପଣମାନଙ୍କୁ ବୋରିଂ କରିବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ଭିଡ଼ିଓ ସର୍ଟ କରିଦେଇଛି। ଆପଣମାନେ ଦେଖନ୍ତୁ ମୁଁ ରୁଟି ସନ୍ତୁଳା କେମିତି ବନାଉଛି ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ରୁଟି କରିବାକୁ ଆପଣମାନଙ୍କୁ ଭଲ ଲାଗେ ନା? ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ମୋତେ କିନ୍ତୁ ରୁଟି କରିବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋତେ ଯଦି କିଏ ପଚାରିବେ ମୋତେ ଭାତ ଆଉ ରୁଟି ଭିତରୁ କେଉଁଟା ହିଁ କରିବାକୁ ଭଲ ଲାଗେ, ମୁଁ ସବୁବେଳେ ପ୍ରିଫର୍ କରିବି ମୋତେ ରୁଟି କରିବା ପାଇଁ ଭଲ ଲାଗେ। କାହିଁକି ନା ଘରେ ଯେତେବେଳେ ଥିଲି ମୁଁ ଆମ ଘରେ, ସେତେବେଳେ ମା ସବୁଯାକ, ଆମ ଘରେ ଯେତିକି ବି ରୁଟି ହୁଏ ନା, ସବୁଯାକ ଅଟା ଗୋଳାନ୍ତି। ମୁଁ ସବୁତକ ରୁଟି ବେଲିବି, ମା ସେକି ଦିଅନ୍ତି। ତ ଝିଅମାନଙ୍କର ଆକ୍ଚୁଆଲି ଏଇଟା ହିଁ ନର୍ମାଲ୍ ନେଚର୍। ତାଙ୍କର ଏଇସବୁ ଛୋଟ ଛୋଟ କାମକୁ ହିଁ ନେଇକି ସେ ତାଙ୍କ ମାଆକୁ ଭାରି ମିସ୍ କରନ୍ତି, ଯେମିତିକି ମୁଁ କରେ। ଆଉ ମୁଁ ସିଓର, ସବୁ ଝିଅମାନେ କେବେ ନା କେବେ ତାଙ୍କ ମାଆକୁ ପ୍ରତ୍ୟେକ ଦିନରେ ଅତି କମ୍ରେ ଥରରୁ ଦୁଇଥର ସେମାନଙ୍କ ମାଆଙ୍କୁ ମିସ୍ କରୁଥିବେ। ମୁଁ ତ ବହୁତ କରେ। ଆଉ ନା, ଏବେ କହିବିନି ଯେ ମୋତେ କେହି ହେଲ୍ପ କରନ୍ତିନି ବୋଲି। ଏବେ ମୁଁ ଯେତେବେଳେ ବି ରୁଟି କରେ ନା, ରେଗୁଲାର ମୋ ହଜବେଣ୍ଡ ଯେତେବେଳେ ଘରେ ରୁହନ୍ତି, ସେ ମୋତେ ସବୁବେଳେ ସାଥ ଦିଅନ୍ତି। ମୁଁ ସବୁବେଳେ ଅଟା ଗୋଳେଇ ଦେବି, ରୁଟି ବେଲି ଦେବି, ସେ ସବୁଦିନ ରୁଟି ସେକି ଦିଅନ୍ତି। ହଁ, ଦିନବେଳେ ଯେତେବେଳେ କରେ ମୁଁ, ସେ ଅଫିସରେ ଥାଆନ୍ତି କି ରାତିରେ ବି ଯେତେବେଳେ ବାଇଚାନ୍ସ ଗୋଟେ ଅଧେ ଦିନ ସେ ଶୋଇ ପଡ଼ିଥାନ୍ତି, ତାହେଲେ ମୋତେ ଗୋଟେ ଦିନ ଏକୁଟିଆ କରିବାକୁ ପଡ଼େ। ନହେଲେ ରାତିରେ ଯେତେବେଳେ ବି ସେ ଚାହିଁଥାନ୍ତି ମୁଁ ରୁଟି କରେ, ମାନେ ସେ ଆସିକି ସବୁଥର ସେକି ଦିଅନ୍ତି। ତ ଦେଖନ୍ତୁ, ଏଇଠି ମୋର ରୁଟି କରିବା ସରିଯାଇଛି। ମୁଁ ରୁଟି ଅଟା ମୁଁ ରୁଟି ବେଲି ଆକ୍ଚୁଆଲି ଅଟା ଗୁଡ଼ାକ ମୋର ଚାରିଆଡ଼େ ବହୁତ ବିଞ୍ଚି ହେଇକି ପଡ଼ିଯାଏ। ତ ତାକୁ ମୁଁ ଆଗ ସଫା କରିନେଉଛି। ଏଇଠି ସଫା କରିବା ବେଳେ ଆକ୍ଚୁଆଲି ମୋ ହାତ ଟିକେ ଗରମ ତାୱା ଲାଗି ଯାଇଥିଲା। ତ ଚାଲନ୍ତୁ, ଗ୍ୟାସ୍ ବି ସଫା ହେଇଗଲା। ମୁଁ ଏଇଠି ମୋ ସନ୍ତୁଳା ବି ସିଝି ଯାଇଛି। ଏବେ ତାକୁ ଛୁଙ୍କ କରିବି। ତ ଛୁଙ୍କ କରିବା ପାଇଁ ମୁଁ ଆକ୍ଚୁଆଲି ୟୁଜ୍ କରିଛି ରସୁଣ 4ରୁ 5 କୁଲା, ଅଦା ଛୋଟ ଟିକେ, ଆଉ ଟିକେ ପିଆଜ, ଟିକେ ପାଞ୍ଚ ଫୁଟଣ, ଟିକେ ଜିରା, ତେଲ। ଲଙ୍କା ମୁଁ ୟୁଜ୍ କରୁନାହିଁ, କାହିଁକିନା ଝିଅ ମୋର ଖାଉଛି ଯେହେତୁ ଟିକେ ଅଧେ, ସେ ଯାହା ବି ଖାଉଛି, ଲଙ୍କା ପକାଇଦେଲେ ହୁଏତ ତାକୁ ରାଗ ହେବ। ମୁଁ ସେଇଥିପାଇଁ ଲଙ୍କା ପକାଏ ନାହିଁ। ଯଦି କେବେ ଆମର ଲଙ୍କା ଖାଇବାର ଥିବ, ତ ମୁଁ ଅଲଗା ଜିରା ଲଙ୍କା ଗୁଣ୍ଡ କରି ରଖିଦେଇଛି। ତାକୁ ତରକାରୀ ହେଇସାରିଲା ପରେ, ଆମେ ଖାଇଲା ବେଳେ ତାକୁ ତରକାରୀ ମୁଁ ପକାଇ ନିଏ। ମୁଁ ଏଠି ରସୁଣ ଅଦା ଦୁଇଟା ଯାକ ଟିକେ ହାଲକା ଚପ୍ କରିନେଉଛି, ପେଷ୍ଟ କରିନେଉଛି। ତାପରେ ମୁଁ ଯାହା ବି ରୋଷେଇ କରେ, ମ୍ୟାକ୍ସିମମ୍ ଟାଇମ୍ ସୋରିଷ ତେଲରେ ହିଁ କରିବାକୁ ଭଲ ପାଏ, କାହିଁକିନା ସୋରିଷ ତେଲ ତରକାରୀଟା ହିଁ ଟିକେ ଅଧିକ ଟେଷ୍ଟି ହୁଏ ଖାଇବା ପାଇଁ। ତ ହାଲକା ଟିକେ ପାଞ୍ଚ ଫୁଟଣ ନେଇ, ଜିରା ଟିକେ ପକାଇ, ତାପରେ ପିଆଜ ଭଲସେ ଟିକେ କଷି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ଦେଇକି ମୁଁ ଏଠି ସନ୍ତୁଳା ଛୁଙ୍କ କରିଦେବି। ତାପରେ ଝିଅକୁ ଖାଇବାକୁ ଦେବି ଆଗ। ତାପରେ ତା ବାପା ଯଦି ଆସିଲେ ତ ଖାଇବାକୁ ଦେଇଦେବି। ତାପରେ ମୁଁ ଗାଧେଇ ଯିବି। ମୁଁ ଗାଧେଇକି ଆସିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି। ହଁ, ଏଇଠି ଆଉ ଗୋଟେ କଥା ନିହାତି ଭାବରେ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗୁଛି କି କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣାଇବେ। ତ ଫାଇନାଲି ଏବେ ମୋର ରୁଟି ଆଉ ସନ୍ତୁଳା ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଗ ବେବିକୁ ଖୁଆଇଦେବି। ସକାଳୁ ଛତୁଆ ଟିକିଏ ଖାଲି ଖାଇଥିଲା। ତ ମୁଁ ଆଗ ତାକୁ ଖୁଆଇଦେବି, ତାପରେ ମୁଁ ଗାଧେଇ ଯିବି। ଗାଧେଇ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ମୁଁ ଆଫ୍ଟରନୁନ୍ ପରର କୌଣସି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଝିଅର ଦେହ ଟିକେ ଖରାପ ଥିଲା। ତାକୁ ହାଲକା ଟିକେ ଟେମ୍ପରେଚର୍ ଆସିଥିଲା। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଛୁଆର ଦେହ ଭଲ ନ ରହିଲେ ଜମା ବି ମନ ଭଲ ଲାଗେନି। ମୋତେ ସେଥିପାଇଁ ଜମା ବି ଭଲ ଲାଗିଲାନି। ତ ଆଜି ଆଉ କିଛି ଭିଡ଼ିଓ ବନେଇ ପାରିବିନି। ମୁଁ ଆପଣଙ୍କୁ ସକାଳେ ହିଁ ଯାହା କିଛି ଭିଡ଼ିଓ ବନେଇକି ଅପଲୋଡ଼ କରିବି। ତ ମେଡ଼ିସିନ ଖାଇଛି ସେ, ତିନି ଚାରିଥର ମେଡ଼ିସିନ ଖାଇଲା ପରେ ଟିକେ ଟେମ୍ପରେଚର୍ ତା'ର ନର୍ମାଲ୍ ଅଛି। ଏବେ ଆସିକି ରାତି ହେଇଗଲାଣି 10ଟା। ତ ଖାଇ ପିଇକି ଶୋଇଲାଣି ସେ। ତ ଚାଲନ୍ତୁ, ଆଜି ପାଇଁ ଏତିକିରେ ରହିଯାଉଛି। ଭିଡ଼ିଓକୁ ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।